देखो यहाँ देह बहुत खराब आम एसी मेडिकल हठात मुंड बुलेगला पड़गले तो बर्तमान सालाइन लगी मेडिकल आसी पहुँचू देखा देहटा जमा भी भल होनी के भल हो के जाए शीघ्र टे भल हो जाते। आज मत मेडिकल बुलाऊँ आज बहुत दुकान आसला छोटे छुआ गुड़ा हल दौरान जे हाथटा भी फुलीगला देखुना जोर फुलीगला देख हाथ हल दौरान हाथ फुलीगला छोट छुआ आज भाया दिन मेडिकल माने आज भाया दिन भी पार्क फिल्म तो मेडिकल घर को गले भल व्यस्त कौन सही समय रक्त हाँ नहीं आज कौन खाया चलती चाउमिन भल लगे हाँ मन कौन ना मुझे खाइबी तो खा मुझे खाई तो पचारे बापा डाक्तखाना भल है कि न भल है बापार कौन हो खाली चाउमिन रोल कहीं आसलानी बापा प्रति कार आग्रह नहीं मुझे देखी कौन जाए कौन पचास देखिए बापा डाक्तखाना गले प्रथम खाइबा पछरे बापा समस्त खाऊँ मो धनटा को दौना ना धन आपण मैंने ब्लॉग रे देखी पारे दुंदु को दुंदु घर पलि घर खाटी कर रूम चेंज कर आम दूर को पलि बर्तमान टी संध्या टाइम पलि आस माँ पुआ तेणुक मु तो केतवे भी भेट हो पारनी मु दुकान रुए आज जेहेतु दुकान बंद अच्छी तेणुक के चिल्लाऊँ मुझे धरुनी बोली के चिल्लाऊँ केंदी धन केंदी कौन धन धन दौना भाई मैंने मग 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 छाड़ीदब से पूरा घाटी दब सी केमती हूँ घाटिया धन दौना दौना भाई हाँ चला मुझे दुंदु गेला करदेवी दुकान जी लेट अलरेडी हो गई 6टा बाजिगले धन धन मोर से छाड़ी पलि धन ना आम गलु पकड़े मुझे हैरान मन पड़नी तोर मामा कथा मन पड़नी बाबा से कुआड़े अनौची केतबले फैन केतबले भाई कौन गंजी पिंधि भाई गंजी भाई गंजी पिंधिचु धन भाई गंजी पिंधु केते छोट ड्रेसटा पिंधि पलैब सी पलैब तुम खाऊ सी पलैब केमती खाइबू धन केमी खाइबू एमती खाइब सी एमती पार्टी कर चलो बाबा डाकिले ना आम पलू तुम पड़ नहीं सब बाहती किए शिखेला केते वर्ष एक्सपीरियंस आउ मली जानी पार न को स्कूल पाठ पढ़ते के जानी आउ बोगटे शिखे दिला नहीं बल अरे सी चुप तू छाड़ दे तू खाली देख तू छोट पिला देखा कथा
ନନା ଚାଚୁ ଦେ ନାଇଁ ନା ତୁ କରିପାରିବୁନି ର ହାତ ଦେ ମତେ ଦେ ବୋଉ ଦେ। ମୁଁ ହାଇ ଦେଇକି ତାପରେ ଚାଚିବି ଦେ। ଆଚ୍ଛା ଆମ୍ବ ତାହେଲେ କ'ଣ ଖଟା ହବ ତାହେଲେ ଆମ୍ବୁଲ ହବ ନାଇଁ କି କୋଉ ଆମ୍ବୁଲ ଗୋଳ ଭାଇ ଆମ୍ବୁଲ କୁଆଡ଼େ ହେଲେ ତ ଗୋଟେ ହବ ଏଇଟା କାହିଁ ଆଣୁଥିଲି ଏଇଟା ହେଇଯିବ। ଶିବୁନା କିଛି କରିନି ଖାଲି ଅନଉ ତା ତା ଗୋଟେ କ'ଣ ଦେଇଦିଅ ସେ ଟାକୁଆ ଛଡ଼ା କୋଇଲି ଛଡ଼ା କୋଟା ମା ଆମ୍ବ ଦେଇଛି ଯେ ଗାଁରୁ ବୋଉ ଖାଲି ଆମ୍ବ ବସିକି ଖାଉଛି। ତମେ ଯୋଉ ଖାଇଲାନି କି ଖାଉଛନି କ'ଣ ନା ଆଉ ତୁ ଏଠି କ'ଣ କରୁଛୁ? ହଁ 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 ମୁଁ ପୁରା 4ଟା ଖାଇଛି। ଗଛ ଆମ୍ବ ନା ଭଲ ଲାଗିବ ବାରି ଆମ୍ବ ବନ୍ଦ କର। ଦେଖନ୍ତୁ ବର୍ତ୍ତମାନ ଆମର ଦୋକାନରେ କ'ଣ ଖାଇବା ଚାଲିଛି ସମସ୍ତେ ବସି ପଡ଼ିଛନ୍ତି। କ'ଣ ସେ ସିଆଡ଼ୁ ଅବଡ଼ା ଟିକେ ମୋତେ ଆଗକୁ ଆସୁନ ଟିକେ ଆଗକୁ ତ ପାଟି ଚାଲିଛି ଅବଡ଼ା ବାଟି ସମସ୍ତେ ବସି ପଡ଼ିଛନ୍ତି। ଜଣେ ମିସ୍ ଅଛନ୍ତି ମୋ ବଡ଼ ପୁଅ ନାହିଁ ଏଗୁলো ସମସ୍ତେ ଅଛନ୍ତି। ଶିବୁନା ଭଲ ଲାଗୁଛି ଅବଡ଼ା ଆଜି ସୋମବାର ନାଇଁ କି ଭାଗ୍ୟ ଟିକେ କହିଦେବେ ବାପା ନେଇ ଖାଇ ନଥାନ୍ତେ ମୁଁ କହିଲି ବୋଲି ପାଠ ପଢି ତମ ଭାଗ୍ୟରେ ନା ନଥାନ୍ତା ଆମେ ମଦ ଉପରେ ମୋର ସବୁ ଖାଇ ଦେଇଥାନ୍ତୁ କିଛି ଦେଇ ନଥାନ୍ତୁ ସତରେ ମଦ ହବ ନା ଆମ ଭାଗ୍ୟରେ ଠିକ ଟାଇମରେ ମୋ ପାଠ ଦଉଛି ଠିକ ଟାଇମରେ ତା ପାଟିରୁ ବାହାରିଛି ଶୁଣ ଟିକେ ତା କଥା ଟିକେ ହଁ ସେଇଆ ଜଣେ ସିଏ ଘରେ ଯାଉଛି ତା ପାଇଁ କି ଯାଇଛି ଇଏ କିନ୍ତୁ ସବୁବେଳେ ଏଠି ତାପରେ ସିଏ ବି ଛେନା କ୍ଷୀର ଫିର ଖାଏନି ବଡ଼ ପୁଅ ଖାଇବନି ସେ ଜମା ଖାଇବନି ଅଭଡ଼ା ଟିକେ ଖାଇଥାନ୍ତା କିନ୍ତୁ ସେ ଖାଇନଥାନ୍ତା। ଚାଲୁ ଜଲ୍ଦି ଯାତ୍ରା କ'ଣ କରୁଛୁ ମାନେ କ'ଣ ବାସନ ମାଜୁଛି ସେ ଭ୍ୟାନିଟିଟା କାହିଁ ପକେଇଛୁ ଯେ ଏଠି କ'ଣ କେହି ଜାଣିଛନ୍ତି ନା ବସନ୍ତୁ କ'ଣ କହୁଛୁ ତୁ କହିଲୁ ନା କିନ୍ତୁ ଦୌଡ଼ି ଦୌଡ଼ିକି ଯାଉଛି ଯାତ୍ରା ଯିବୁ କି ନିଶ୍ଚୟ ସେ ମତେ ମାନେ ବାସନ ମଜି ଦେଉଛି ନା ଖୁଆଇ ଦେଉଛି ଶିବୁନା ଧୀରେ ଧନ ସେଠିଆ ନିଶା ଏଇ ଧନଟାର ହଁ ଧନ କ'ଣ ଯାତ୍ରା ଦେଖାହବ ହଁ କି ଖୁସି ବର୍ତ୍ତମାନ ଆମେ ମା ପୁଅ 3 ଜଣ ଏଠି ଚାଲୁ ଆଉ ବାଟିରେ ସବୁ ସାଙ୍ଗମାନେ ଏକାଠି ହେବୁ ତ ଯାତ୍ରା ଦେଖିବେ ଆପଣମାନେ ସେମାନେ ସବୁ ଛକଟି ଆସିକି ଠିଆ ହେଇଛନ୍ତି ତ ଆମେ ଭିତରୁ ବାହାରିକି ଚାହୁଁଛୁ ସେଇଠି ସମସ୍ତେ ଏକାଠି ହେବୁ ତାପରେ ଦେଖିବା ଜଣେ ଏଠି ଜଏନ୍ ହେଲାଣି ଆଉ ଜଣେ ଏଇଠି ହେଇ ଖାଇ ନ କରି କ'ଣ ପଳିଗଲେଣି ଯାତ୍ରା ଦେଖିବା ନିଶା ମଧୁବାପା କ'ଣ ନେଇକି ଆସିଛି ମାନେ ଏତେ ପ୍ରଥମ 32 ହେଇଗଲା ମୁଁ କେବେ ଯାତ୍ରା ଦେଖିବି ଓହୋ ଆଉ ଦେଖିବି ନହେଲେ ପୁଷ୍ପା ପାଇଁ ଦେଖୁଛି ମୋ ପାଇଁ ଦେଖୁଛି ତ କ୍ରେଡିଟ୍ ଦେଖିଛି ଆର ବର୍ଷ ଦେଖିଥିଲା ଦେଖିଛି ମାନେ ମୁଁ କହିବା ପାଇଁ ଚାହୁଁନି ଓହୋ ସେ ନା ଏତେ ଯାତ୍ରା ଦେଖିବା ନିଶାରେ ଅଛି ଯେ ସେ ବର୍ତ୍ତମାନ ପାଇଁ କିଛି କହିପାରିବନି ଯାତ୍ରା ଦେଖି ସାରିଲେ ହିଁ କହିବେ ଯାହା ଖାଇକି ହଁ ଆସୁଛନ୍ତି ସବୁ ଆସୁଛନ୍ତି ବେଶ ଭାରି ଡର ଲାଗୁଛି କଥା ମେନ୍ କଥା ଖାଇକି ସାଙ୍ଗେ ସାଙ୍ଗେ ଆସିଲେଣି ଗୋଡ଼ ହାତ ପୁରା ଜୋରରେ କିଏ ଯାତ୍ରା ନିଶ୍ୱାସ ପୁରା ସ୍ପିଡରେ ଆଗ ଆମେ ଆଗ ଯାଇକି ମୁଁ ଆଗ ଆସିଛି ୱେଟ୍ କରୁଛି ଜମା ମିଛ କଥା ସବୁ ମିଛ କଥା ଆମେ ଆସିଛୁ 2 ଜଣ କେତେ ବାଟରୁ ସେ ପୁରା ପାଖରୁ ଆସିକି ରୋଲ୍ କରୁଛି ହେଲା
ऑलरेडी बाजा बाजिलाଣି हे देखुन बाण फुटिलाଣି Press the bell icon on the YouTube app. ड्रेसिंग रूम रे केमती कौन ड्रेसिंग दीदी आम गाँव आसछन भल लाଗୁଛି गरम बहुत होଉଛି ତାହେଲେ କେବେ ଆସିଥିଲେ ନା ଏବେ ତାହେଲେ ବୁଲାବୁଲି ହବ ନା ନାଇଁ ଗରମଟା କିନ୍ତୁ ଜୋରରେ ହେଉଛି ଖାଇବା ପିଇବା ହେଇଛି ତ ହଜମ ହେଇନି ପୁଣି ରାତି ସାରା ଅଛି ଆଛର ଡ୍ୟୁଟି ସେ ସଲ୍ୟୁଟ୍ ଯେ ଆପଣଙ୍କର ରାତି ସାରା କରୁଛନ୍ତି ସେଇଟା ମାନିବାକୁ ଆମର ସେ ମନେ ଘରକୁ ଗଲେ ଏସି ଲାଗେ ସେ ଏଠି ତାଙ୍କ ପ୍ରୋଗ୍ରାମ ଅଛି ସେ ଘରକୁ ଯିବା ଆମେ ବି ଡ୍ୟାନ୍ସ ଦେଖିବା ଚାଲ ଡ୍ରେସିଂ ରୁମ୍ ଆସିନାହାନ୍ତି ଆଜି ଫାର୍ଷ୍ଟ ଟାଇମ୍ ବାବା ଆଣିଛନ୍ତି ତମ ସକାଶେ ମୁଁ ଆଜି ଆସିଛି ଡ୍ରେସିଂ ରୁମ୍ ଭିତରେ ତ ବହୁତ ଖୁସି ଲାଗୁଛି ପିଲାମାନେ ବହୁତ ମିଶି ବହୁତ ଭଲ ବର୍ଣ୍ଣାଟାର ନାଁ କହିଦିଅ ଯେହେତୁ ମୋ ଶାଶୁଙ୍କ ନାଁ ମୁଁ କହିବିନି ଆଉ ଗୋଟେ ଦିଦିଙ୍କର ସରିଗଲା ମେକଅପ୍ ତାଙ୍କ ପାଖକୁ ଟିକେ ଯିବା ଗରମରେ ସବୁ ବିରକ୍ତ ହେଇଗଲେଣି ପୁରା ଗରମ ମାନେ ହେଭି ଗରମ ଲାଗୁଛି ଆମକୁ ବି ବିରକ୍ତ ନା ସେଇଟା ତ ସତ କଥା ଯାତ୍ରା ପଛରେ କେତେ କଷ୍ଟ କରିବାକୁ ପଡ଼ୁଛି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଜାଣୁଛି କି ଏତେ ଗରମରେ ମେକଅପ୍ ଫୋପାଡ଼ିଛନ୍ତି ସେଇଆ ଦିଦି ଆମର ମେକଅପ୍ ହେଇଗଲେ ସରିଲା ଗରମ କେମିତି ପୁରା ଜୋରଟା ଭଲ ଲାଗିଛି ଦିଦି ନାଁ କ'ଣ ସଂଯୁକ୍ତା ଦାସ ହଁ ଆପଣଙ୍କର କେସରେ କ'ଣ ଏବେ ଅଛି ଏବେ ମୋ ସିଙ୍ଗିଂ ଅଛି ଆଚ୍ଛା ଦିଦି ବହୁତ ଭଲ ଗୀତ ଗାଆନ୍ତି ମୁଁ ଶିଖିଲି ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ଆପଣ କେମିତି କ'ଣ କରିଛନ୍ତି ଯାତ୍ରା ପଛରେ ଏତେ କଷ୍ଟ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଜାଣୁଛି ପଛକୁ ଆସି ବହୁତ ଖୁସି ବି ଲାଗୁଛି ପିଲାଙ୍କର ଏତେ କଷ୍ଟ ମାନେ ଏତେ ଷ୍ଟ୍ରଗଲ୍ କରୁଛନ୍ତି ଯାହା ହଉ ମୁଁ କେବେ ବି ଆସିନଥିଲି କି ବ୍ୟାକ୍ ଷ୍ଟେଜ୍ ଦେଖିନଥିଲି ଆଜି ମୋ ପାଇଁ ପ୍ରଥମ ତ ଫିଲିଂ ବେଟର୍ ବହୁତ ଖୁସି ଲାଗୁଛି ମୋତେ ଆଜି ପଛେ ଆସି ପିଲାଙ୍କର ଏତେ କଷ୍ଟ ଏତେ ଇଏ ଦେଖି ବହୁତ ମଜା ଲାଗୁଛି ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ ପୂର୍ବରୁ ଦେଖେଇଥିଲି ଦିଦିଙ୍କ ସହିତ ମୁଁ କଥା
करी बैक स्टेज तो बर्तमान टाइम नेबे देखो ये कर बहुत भल बहुत मिसिंग पिला गुड़ाक बहुत मत खुशी लगे मैं कथा है बेसी तो रेकर्ड करें कहीं स्टार्ट हो प्रोग्रामटा सी तो आसवे जेहतु बेसी करें चेष्टा करी काली जाए करने बर्तमान जी भी कथा से पिला गुड़ा एत मिसिंग तो लव यू समस्त को बहुत भल लगे मत देखते प्रोग्राम भी बहुत भल अच्छे।
ହେଇଗଲା ଭୋର 5ଟା ହେଇଗଲା ଆମେ ଦି ଜଣଙ୍କର ସରିଲା ବହୁତ ଖାଲି ଲାଗୁଛି ଚାଲି ଭୋର ବର୍ଷା ବି ଜୋର ହେଇଥିଲା ରାତିରେ ପୁରା ରୋଡ଼ ଓଦା ନା କ'ଣ ଯାତ୍ରା କେମିତି ଲାଗିଲା ପୁରା ମସ୍ତ ମସ୍ତ କେତେ ତାଳି ମାରିଛୁ ଆମେ ଆପଣମାନେ ସେମିତି ଦେଖୁଥାନ୍ତୁ କେତେଟା ଚାଳି ମାରିଛୁ କେତେ ଚିଲେଇଛୁ ସବୁ ରେକର୍ଡ ହେଇଛି ଆପଣମାନେ ଦେଖିବେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ ଦେଖିବେ ଏଇ ପିଲାଟା ବହୁତ ଚିଲଉଛି ସେ ଭିତରେ ହୋ ହେଲା ଚିଲଉଛି ପ୍ରବଳ ଚିନା ବି ଆସି ଚିନା ତ ଏତେ ଢୋଳେଇଛି ଏଇଟା ବଦମାସଟା ସେ ଯେତେବେଳେ ଶୋଇଥିଲା ମୁଁ କହୁଛି ରେକର୍ଡ କରିବା ଇଏ ତାକୁ ଉଠେଇଦେଲା ନହେଲେ ଆପଣ ଦେଖିନାହାନ୍ତି କରିକି ଶୋଇଛି ନା ଦେଖି ରୋଡ଼ରେ ଧକ୍କା ହବ ନା କ'ଣ ଦେଖ କେମିତି କହୁଛି ଦେଖ କାଲି ଦେଖା ହବା ଆଉ ଥରେ ଯାତ୍ରାରେ ବାଏ ନା ଦୁନ୍ଦୁ ଦୁନ୍ଦୁ ଯାତ୍ରା ଦେଖୁଥିଲୁ ଓଇ ଦୁନ୍ଦୁଲୁ ଓ ଦୁନ୍ଦୁ ଯାତ୍ରା ଦେଖୁଥିଲୁ ହଁ ଯାତ୍ରା ଦେଖୁଥିଲେ ଯାତ୍ରା ସଇଲା ଆଇ